କାହାଣୀ ସଦ୍ଭାବ ସମ୍ବର୍ଦ୍ଧନ। ଜ୍ଞାନ, ଭାବନା, କର୍ମ ଏହି ତିନି ତତ୍ତ୍ୱ ନିଜ ନିଜ ମଧ୍ୟରେ କଳି ଲାଗିଲେ ଏବଂ ନିଜକୁ ଶ୍ରେଷ୍ଠ ବୋଲି କହୁଥିଲେ। ସମାଧାନ ପାଇଁ ସେମାନେ ବ୍ରହ୍ମାଙ୍କ ନିକଟକୁ ଗଲେ। ବ୍ରହ୍ମା କହିଲେ, ଯିଏ ପ୍ରଥମେ ସ୍ୱର୍ଗରେ ଯାଇ ପହଞ୍ଚି ପାରିବ ସେ ହିଁ ବଡ଼ ହେବ। ଜ୍ଞାନ ସୂର୍ଯ୍ୟ ପର୍ଯ୍ୟନ୍ତ ପହଞ୍ଚିଗଲା, ସେଠାରୁ ଆଗକୁ ଆଉ ଯାଇପାରିଲା ନାହିଁ। ଭାବନା ଡେଇଁ ପଡ଼ିଲା ଏବଂ ଆକାଶର ଅନ୍ୟ ପାଖରେ ପହଞ୍ଚିଗଲା, କିନ୍ତୁ ସେଠାରୁ ତଳକୁ ଆସିପାରିଲା ନାହିଁ। କର୍ମ ପାହାଚ ତିଆରି କରିବା ଆରମ୍ଭ କରିଦେଲା, କିନ୍ତୁ ଦ୍ୱିପହର ପର୍ଯ୍ୟନ୍ତ କାମ କରି କ୍ଳାନ୍ତ ହୋଇଗଲା। ବ୍ରହ୍ମା ତିନି ତତ୍ତ୍ୱକୁ ଡାକି ବୁଝାଇ କହିଲେ ଯେ ସେମାନେ ଏକତ୍ର ରହିଲେ ହିଁ ପୂର୍ଣ୍ଣତା ଲାଭ କରିପାରିବେ। ଏକୁଟିଆ ରହିଲେ ପ୍ରତ୍ୟେକ ଅପୂର୍ଣ୍ଣ ହୋଇଯିବେ। ଏହା ଭିତରୁ ଗୋଟିଏ ଊଣା ବା ଅଧିକ ହେଲେ ତାହା ବ୍ୟକ୍ତିତ୍ୱର ଅବନତି ବା ଉନ୍ନତିର କାରଣ ହୋଇ ନପାରେ। କେବେ କେବେ ପ୍ରାରମ୍ଭିକ ଜୀବନକ୍ରମ ହେଲେ ସୁଦ୍ଧା ସଦ୍ଭାବ ସମ୍ବର୍ଦ୍ଧନର କ୍ରମ ନଥିବା ଯୋଗୁଁ ଆଚରଣ ଭ୍ରଷ୍ଟ ହୋଇଥାଏ ଏବଂ ତାହା ପତନର କାରଣ ହୋଇଥାଏ। ଆଜି ବହୁ ସଂଖ୍ୟକ ବ୍ୟକ୍ତି ଏହି ଶ୍ରେଣୀର ଅନ୍ତର୍ଭୁକ୍ତ ଅଟନ୍ତି। ଧନ୍ୟବାଦ। ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।